ସ୍ୱାଧୀନତା ଦିବସ ପରଠାରୁ ଲାଗୁ ହେବ ନୂଆ ନିୟମ, ମିଳିବ ବାର୍ଦ୍ଧକ୍ୟ ଭତ୍ତା 3000, 3500। ସରକାରଙ୍କର ପୂର୍ବ ନିୟମାବଳୀରେ କିଛିଟା ପରିବର୍ତ୍ତନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଯେଉଁ ସବୁ ସନ୍ଦେହ ରହିଥିଲା, ଯେଉଁ ସବୁ ତର୍କ ବିତର୍କ ଚର୍ଚ୍ଚା ଚାଲିଥିଲା, ସେସବୁରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିଛି। ସ୍ୱାଧୀନତା ଦିବସ ଅର୍ଥାତ୍ ଅଗଷ୍ଟ 15 ଠାରୁ ଲାଗୁ ହେବ ନୂଆ ନିୟମ। ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ ଯାହା ସବୁ ଚର୍ଚ୍ଚା ଚାଲିଥିଲା, ତାହା ଆଜି ସତ ହୋଇଛି। ତେବେ ନିୟମରେ କ'ଣ ସବୁ ଯୋଡ଼ି ହୋଇଛି, କେଉଁମାନେ ପାଇବେ ଟଙ୍କା, କେତେ ଟଙ୍କା ଲେଖାଏଁ ପାଇବେ, ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ମୋହନ ସରକାରଙ୍କୁ, ତାଙ୍କର ଏହି ନିୟମାବଳୀକୁ ପସନ୍ଦ କରୁଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେଉ ବୋଲି ଚାହୁଁଥିଲେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଖିବେ ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ଚାଲିଥିଲା, ତାହା ଆଜି ସତ ହେବାକୁ ଯାଉଛି। ବାର୍ଦ୍ଧକ୍ୟ ଭତ୍ତା ଯାହାକି ଦୀର୍ଘ ଗୋଟେ ସପ୍ତାହ ହେବ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ପରିସରଭୁକ୍ତକୁ ଆସିଥିଲା, ଯେତେବେଳେ ସରକାର ଘୋଷଣା କରିଥିଲେ ଯେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମିଳିବ 3500 ଟଙ୍କା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଘଟିନି। ଏହି ନିୟମ ଲାଗୁ ହେବା ପରେ ସୋସିଆଲ ମିଡ଼ିଆରେ ଦୃଢ଼ ନିନ୍ଦା ଦେଖିବାକୁ ମିଳିଥିଲା। ସରକାର କଥା ଦେଇ, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିନାହାନ୍ତି ବୋଲି ଚର୍ଚ୍ଚାର ବିଷୟ ପାଲଟିଥିଲା। ସରକାର ପୂର୍ବରୁ କହିଥିଲେ କି ଇଲେକ୍ସନ ଟାଇମ୍ରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଘଟିବ ଏବଂ 3500 ଟଙ୍କା ପ୍ରଦାନ କରାଯିବ। ହେଲେ ବଜେଟ୍ ବିଲ୍ ପାସ୍ ହେବା ପରେ 2024-25 ବଜେଟ୍ ବିଲ୍ରେ ପାସ୍ ହୋଇଥିଲା କି 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମିଳିବ ଟଙ୍କା, ଏବଂ ଯେଉଁଥିପାଇଁ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ସମୟରେ ସବୁକିଛି ସମାଧାନ ବାଟ ମିଳିଯାଇଛି। ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି ଏବଂ ନୂଆ ନିୟମ ଆସିଯାଇଛି। ଯେତେବେଳେ କି ସବୁ ନିୟମ ଗୁଡ଼ିକର ନାଁ ପରିବର୍ତ୍ତନ ହେଉଛି, କାଳିଆ ଯୋଜନା ହେଉ କିମ୍ବା ବିଏସ୍କେୱାଇ କାର୍ଡ଼ର ନାମ ପରିବର୍ତ୍ତନ ହୋଇଥିଲା ଏବଂ ଏପଟେ ଅନେକ ନିୟମାବଳୀ ମଧ୍ୟ ନୂତନ ଜନସ୍ୱାର୍ଥ ପାଇଁ ନିୟମ ମଧ୍ୟ ଲାଗୁ ହୋଇଥିଲା। କାଳିଆ ଯୋଜନାର ନାଁ ମଧ୍ୟ ପରିବର୍ତ୍ତନ ହୋଇସାରିଛି। ଏହିସବୁ ଭିତରେ ଏକ ନୂଆ ନିୟମ ପୁଣି ଆସିଛି। ବୃଦ୍ଧିକୁ ନେଇ ଯାହା, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ ଯାହା ସବୁ ତର୍କ ବିତର୍କ ଲାଗୁ ରହିଥିଲା, ତାହା ଭିତରେ ଫୁଲ୍ ଷ୍ଟପ୍ ଲାଗିବାକୁ ଯାଉଛି ଏବଂ ଯାହା ଶୁଣିବାକୁ ମିଳୁଛି କି ବହୁତ ଜଲ୍ଦି ଏହି ନିୟମର ପରିବର୍ତ୍ତନ ଦେଖିବାକୁ ମିଳିବ। 2025-26 ବିଲ୍ରେ ଆପଣମାନେ 60 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଦେଖିବେ।